ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍କୁ। ତ ଏବେ ଆମେ ବାହାରିଛୁ ମାର୍କେଟ। ତ ସେଠି ଦିଦି, ମୁଁ, ଭେଣୀ ବସିଛୁ ଗାଡ଼ିରେ, ବାଇକ୍ରେ ଯାଉଛୁ ମାର୍କେଟ। ତ ଆପଣମାନେ ଦେଖନ୍ତୁ, ଆଜି ମାର୍କେଟରେ ଆମେ କ'ଣ କ'ଣ କିଣିଛୁ, କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ମାର୍କେଟରେ। ତ ବର୍ତ୍ତମାନ ଏବେ ଆମେ ପାର୍ଲର ଆସିଛୁ। ତ ଏଇଠି ପାର୍ଲରରେ ଏଣ୍ଟ୍ରି କଲେ, ଦିଦିର କ'ଣ ଆଇବ୍ରୋ କରେ। ଆପଣମାନେ ଜାଣିଛନ୍ତି, ଆମମାନଙ୍କ ଝିଅମାନଙ୍କର କ'ଣ ସ୍ପେଶାଲ୍ ହୋଇଥାଏ। ତ ଏଠି ଏଣ୍ଟ୍ରି କଲେ, ତାପରେ ଦିଦି ସେଠି ବସିଗଲା ଆଇବ୍ରୋ କରିବା ପାଇଁ। ଦେଖନ୍ତୁ, ଏଇଠି ଟିକେ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଥିଲି, ଦେଖନ୍ତୁ ମୋତେ। ତ ଏଇଠି ଦିଦି ପଳେଇ ଆସିଲା କରିବା ପାଇଁ। ତ ଏଇଠି ମୁଁ ଭିଡ଼ିଓ କରୁଥିଲି, ତ ସେ ଆଣ୍ଟି ମନା କଲେ, ଏଠି ଆମର ଭିଡ଼ିଓ ଏଲାଉ ନାହିଁ। ତ ମୁଁ ସେଠି ଭିଡ଼ିଓ କରିପାରିଲିନି। ତ ଏଇଠି ପଳେଇ ଆସିଲି। ଦେଖନ୍ତୁ, ମାର୍କେଟ କେତେ ଭିଡ଼ ହେଇଛି। ତ ଆମେ ମାର୍କେଟ ପଳେଇ ଆସିଲୁ ଶାଢ଼ୀ କିଣିବା ପାଇଁ। ତ ଶାଢ଼ୀ ଦେଖନ୍ତୁ, ସେଠି ବାପା କେମିତି ଚାହିଁଛନ୍ତି, ଆମେ ଏଠି ଶାଢ଼ୀ କିଣୁଛୁ। ତ ଏଠି କାହାକୁ ବି କିଛି ବି ପସନ୍ଦ ହେଉନି ଶାଢ଼ୀ। ତ ଆପଣମାନେ ଭାବୁଥିବେ ସେ ଶାଢ଼ୀର ନାଁ କ'ଣ? ତା ନାଁ ହେଉଛି ବିଚିତ୍ରା ଶାଢ଼ୀ। ଆପଣମାନେ ତ ଶୁଣିଥିବେ ବିଚିତ୍ରା ଶାଢ଼ୀ। ତ ଏବେ ଆମେ ତ ସମସ୍ତଙ୍କୁ ପସନ୍ଦ ହେଉଛି ଗୋଟେ ଗୋଟେ ଶାଢ଼ୀ। ତ ସେଇ ଶାଢ଼ୀଟା ଦିଦିକୁ ବହୁତ ପସନ୍ଦ ଲାଗିଲା, ତ ସେଇଟାକୁ ଆମେ ନେଇକି ପଳେଇ ଆସିଲୁ। ତ ଏବେ ବି ମାର୍କେଟିଂ ସରିନଥିଲା, ପୁଣି ପଳେଇଗଲେ ସେମାନେ ଆଉ କିଛି କିଣିବା ପାଇଁ। ତ ମୁଁ କ'ଣ କରିବି? ଏଠି ବାହାରେ ଅପେକ୍ଷା କରିଥିଲି ସେମାନଙ୍କ ପାଇଁ। ସେମାନେ ସବୁ କିଣୁଛନ୍ତି ଡ୍ରେସ୍। ତ ମୋର ତ ପୁଣି ଏଠି ପଳେଇ ଆସିଲେ ଭେଣୀଙ୍କ ପାଇଁ କିଛି ଆଣିବା ପାଇଁ। ତ ସେଇଠି ସବୁ କିଣୁଥିଲେ ଡ୍ରେସ୍ ପଟା। ତ ମୁଁ କିଛି ବି କିଣେ ନାହିଁ, କିଣିବି ଆଗକୁ। ତ ଏଇଠି ସବୁ ଡିସ୍କସ୍ ଚାଲିଥିଲା, କିଏ କ'ଣ ଖାଇବ, କେଉଁଠି ଯିବ। ତ ଆମେ ସବୁ କହିଲୁ, ନା ନା, ଆମେ କେହି ଖାବନି, ଆମେ ସବୁ ପ୍ୟାକିଂ ନେଇଯିବୁ। ତ ବାପା କହିଲେ, ଠିକ୍ ଅଛି, ମୁଁ ଗଲାବେଳେ ବିରିୟାନୀ ଆଣି ପ୍ୟାକିଂ କରିକି ନେଇଯିବି। ତ ଏବେ ଆମେ ବାହାରିଲୁ ଘରକୁ। ତ ଘରେ ଚାଲିଛି ଆଉ ଏବେ ରାସ୍ତାରେ ଆମେ ଅଛୁ। ତ ବାପା, ମମି ସବୁ ପଛରେ ଆସୁଛନ୍ତି, ଆମେ ଆଗୁଆ ପଳେଇ ଆସିଲୁ, କାହିଁକିନା ସେମାନେ ପାର୍ସଲ୍ ନେଇକି ଆସିବେ। ତ ବାପା ନେଇକି ପଳେଇ ଆସିଲେ ବିରିୟାନୀ, କାହିଁକିନା ଆମେ ସମସ୍ତେ ଗଲେ ବିରିୟାନୀ ଖାଇବୁ।